ପାଣି ପୋଖରୀ ଚାରିପାଖ ଯାଏ ଶଙ୍ଖ ମଲମଲ। ଏ ଭାତ ଖାଇ ଡାଲି ଖାଇ ଦୁଧ ଗାଇସ୍ ଆପଣମାନଙ୍କୁ ଦେଖେଇବି ସପ୍ତମ ଶ୍ରେଣୀର ପୁଅ କେମିତି ପଢୁଛି। ଏସବୁ ଲଦି ମାଡ଼ ଆରି ତୋଡ଼ି ଦେଲେ ପୁଅ ଚକୁଳିଆ କୁଣ୍ଡା ବିଚରାଟି କାନ୍ଦି ବିଚାରିଲେ ସେତେବେଳେ ଏ ଦେଶ କେହିବା ଘରକୁ ଯିବି ନାହିଁ। ଏହା ବିଚାରି ଚରିରକୁ ନାମ ବିଭିନ୍ନ ଅଞ୍ଚଳରେ ମୁଖ୍ୟ ଯାହା ଜାଉଳି ପକେଇ ଯାହୁ ତାହେ ଯାଇ ଖଣ୍ଡେ ଦୂରରେ ଦେଖିଲା ବେଳକୁ ଗୋଟିଏ ଉତ୍ତମ ସୁନ୍ଦର ପଦ୍ମ ପୋଖରୀ ସେଥିରେ କଳାବହର ଭଳି ପାଣି ପୋଖରୀ ଚାରିପାଖ ଯାଏ ଶଙ୍ଖ ମଲମଲ। ଛାତ୍ର ଏ ପାଣିକି ସାଧାରଣକୁ ସରକାର ଚାକିରି ଛାଡ଼ି ଦେଖିଲେ ଯୋଗ୍ୟ ଦେବା ପାଇଁ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ଛାତ୍ରମାନେ ପାଚ ଉପରେ ସଂଗ୍ରାମ କିଣି ବସି ଗଲା ଦେଖିଲା ସେ କାଚ କେନ୍ଦୁ ତାଳ ବରୀ ଅଞ୍ଚଳରେ ଲୋକମାନେ ପାଣି ପାତିଆ ଡାକ ଘରେ ମୁହଁ ଲଗାଇ ଦେଇ ପକେଇ ଦେଲେ ଉପରକୁ 24 ତାରିଖର ଦିନ ଫୁଟି ଜକ ଦିଶିବ ଚକୁଳିଆ ପଣ୍ଡା ସେ ପାଣିରୁ ଛଳ କରି ତା ଡାହାଣ ହାତରେ ଧରୁ ତାହେ ଏଣ ମନ
ଏଣ ଦେଣ ମେଳ ଚେଣ ଏଣେ ମନକୁ ବାହା ବା ପାହି ମୁହଁରେ କହି ହୋଇଥାଏ ଏ ବାତ ଖାଇ ଡାଲି ଖାଇ ଦୁଧ ମୋର ନା ଶୋଇଲା ଆସିଲା दूध खाई सब खाई माछ खाई दूध खाई आम खाई केरे दूध खाई दूध बेटी चोद के तारे पिछवाड़े में तो दो लिकट जाएगा कभी बहन पाल रहे हो बेटा ଖାଇ ଖାଇ ସିରି ଖାଇ ପ୍ରତିବାଦ କରିଥିଲେ ଆନ୍ଦୋଳନ କ୍ରମଶିତ ଭିଡ଼ିଓ